ଗ୍ରୀଷ୍ମ ଦିନ ଆରମ୍ଭ ହୋଇନି, କିନ୍ତୁ ଆରମ୍ଭ ହୋଇଗଲାଣି ଜଳ ସଙ୍କଟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ପଞ୍ଚାୟତରେ ଅନେକ ନଳକୂପରୁ ଦୀର୍ଘ ଏକ ମାସ ଧରି ବାହାରୁନି ପାଣି। ସ୍ଥାନୀୟ ଅଞ୍ଚଳରେ ଭୂତଳ ଜଳସ୍ତର କମିଗଲାଣି, ତେଣୁ 300 ଫୁଟରୁ ଅଧିକ ଗଭୀରରେ ଖୋଳାଗଲା ପରେ ବି ବାହାରୁନି ପାଣି। ଏ ପଞ୍ଚାୟତରେ ପାଖାପାଖି 600 ପରିବାର ବସବାସ କରିଥାନ୍ତି, କିନ୍ତୁ ସରକାରୀ ଗଭୀର ନଳକୂପ ମାତ୍ର 8ଟି ରହିଛି, ଯେଉଁଠି ସ୍ଥାନୀୟ ମହିଳାଙ୍କର ଭିଡ଼ ଜମୁଛି। କିଏ ରାତିରୁ ନଳକୂପକୁ ପାଣି ଆଣିବା ପାଇଁ ଦୌଡ଼ୁଛି ତ ଆଉ କିଏ ପୁଣି ପାଣି ଟିକିଏକ ପାଇଁ ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣି ତ ବାହାରୁନି, ଆମେ ବହୁତ ଅସୁବିଧା ହେଉଛୁ ପିଇବା ପାଣି ପାଇଁ, ଆଉ ପିଲା ଛୁଆ ଆମର ବହୁତ ହଇରାଣ ହେଉଛନ୍ତି। ଏଇ ସ୍କୁଲ ଦାଣ୍ଡରୁ ଯାଇକି ପାଣି ଛୁଆମାନେ ଆଣୁଛନ୍ତି ପିଲାମାନେ, ଆଉ ଟିୱେଲ ମିସ୍ତ୍ରୀ ଡକା ହେଲା, ସେମାନେ କହିଲେ ନୂଆ ବି ସବୁ କହିଲେ ଲଗାଇବା ପାଇଁ, ସବୁ ନୂଆ ଲଗା ହେଲା, ରଡ଼ ଆଉ ୱାସର ସବୁ ଲଗା ହେଲା, ତଥାପି ପାଣି ବାହାରୁନି। ସେମାନେ କହୁଛନ୍ତି ପାଣି ତ ଲେୟାର ଆସୁନି, ଆମେ କ'ଣ କରିବୁ, ଆଉ ଏମିତି ସବୁ ଅସୁବିଧା ହେଉଛି। ଆଉ ଏଇ ଟିୱେଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଆମେ ରୋଷେଇ ଫୋସେ କରିବା ପାଇଁ ପାଣି ପାଉନୁ, ଆଉ ମାସେ ହେଲା ଘରେ ଟିୱେଲର ପାଣି ଟୋଟାଲି ନାହିଁ, ଆଉ ଜଣେ ନେଲା ବେଳକୁ ଜଣେ ନେଉଛୁ, ଆଉ ସଫା ସଫି ଭଲ ମନ୍ଦ ଏହା କରିବା ପାଇଁକା ଆମେ ପୋଖରୀକି ଯାଉଛୁ, ଆଉ ରାତି 4ଟାରୁ ଆସି ଲାଇନ୍ ଦେବାକୁ ପଡ଼ୁଛି। ମାସେ ହେଲା ବି ହେଉଛି ଟିୱେଲର ହେଉଛି ପାଣି ବାହାରିନି, ଯାହାଦ୍ୱାରା ଆମେ ହେଉଛି ଗୋଟେ ଟିୱେଲ ଉପରେ 150 ସାର ଯେଉଁ ପରିବାର ହେଉଛି ନିର୍ଭର କରୁଛୁ ଆମେ, ଯାହାଦ୍ୱାରା ଆମେ ହେଉଛି ପାଣି ପାଇଁ ସମସ୍ୟା ଭାରି ଆମକୁ ଦେଖାଲାଣି, ବା ଖାଇବା ପାଇଁ ଭାରି ବି ହଇରାଣ ଆମେ ହେଉଛି ପଡ଼ିଗଲୁ, ଆଉ ସାର ହେଉଛି ଟିୱେଲ ଟୋଟାଲ ହେଉଛି ପାଣି ବାହାରୁନି। ଏ ପଞ୍ଚାୟତରେ ଭୂତଳ ଜଳସ୍ତର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ମେଗା ପାନୀୟ ପ୍ରକଳ୍ପ ପ୍ରାୟ 1 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ କରାଯାଇଛି। ପ୍ରକଳ୍ପ ଆଜିକୁ 4 ବର୍ଷ ହେବ ନିର୍ମାଣ ସରିଛି, କିନ୍ତୁ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି, ଫଳରେ ଲୋକମାନେ ପାନୀୟ ଜଳ ପାଇବାରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତେବେ ସମ୍ପର୍କରେ ପଞ୍ଚାୟତରେ ସରପଞ୍ଚକୁ ପଚାରିବାରୁ ସେ କହିଛନ୍ତି ଘଟଣାଟି ସତ୍ୟ, ପଞ୍ଚାୟତରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ଗୋଟିଏ ସପ୍ତାହ ଭିତରେ କାର୍ଯ୍ୟକ୍ଷମ ହେବ ଓ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ। ପାନୀୟ ଜଳ ପ୍ରକଳ୍ପଟି ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ସହ ପାନୀୟ ଜଳର ସମସ୍ୟା ଦୂର ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଆମର ମୁଖ୍ୟତଃ 2ଟା ରେଭିନ୍ୟୁ ଭିଲେଜ୍ ନସଲାପୁର କୋଠାର ବର୍ତ୍ତମାନ ଟିୱେଲରେ ପାଣି ମ୍ୟାକ୍ସିମମ୍ ଆପଣଙ୍କର 1 ବାଲ୍ଟିରୁ 2 ବାଲ୍ଟି ହାବିସ୍ କଲା ପରେ ବାହାରୁଛି, ତାପରେ ଆଉ ବାହାରୁନି। ଇଆର କାରଣ ପେରିଫେରିରେ ଯେଉଁ 5-7ଟି ଲିଫ୍ଟି ପଏଣ୍ଟ ଚାଲିଲା ଚାଷ ପାଇଁ, ସେଇପାଇଁ ପ୍ରାୟତଃ ମୁଁ ଭାବୁଛି ଟିୱେଲରେ ଲେୟାର କମିଛି। ଏ ବାବଦରେ ଆମେ ବିଡ଼ିଓଙ୍କ ସହିତ କଥା ହେଇଛୁ, ଆମର ବି 2ଟା ୱାଟର ସପ୍ଲାଏ କାର୍ଯ୍ୟକ୍ରମ ସରିକି ଇନାଗୁରେସନ ଅପେକ୍ଷାରେ ଅଛି, ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଆମେ ତାକୁ ଚାଲୁ କରିବା ପାଇଁ ବ୍ୟବସ୍ଥାରେ ଅଛୁ, ହେଲେ ଏଇ ବିକଳ୍ପଟା ମେଣ୍ଟେଇ ପାରିବୁ। ଏଠାର ପାନୀୟ ଜଳ ପ୍ରକଳ୍ପଟା ସମ୍ପୂର୍ଣ୍ଣ ହେଇନଥିଲା, ତା'ର ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ ପ୍ରତି ଘରକୁ ହାଉସ୍ କନେକ୍ସନ୍ ଦିଆଯାଉଛି, ପ୍ରତି ଘରକୁ ଦିଆଯାଉଛି, ସେଥିପାଇଁ ସେ କାର୍ଯ୍ୟରେ ସରିବାରେ ଟିକିଏ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କନେକ୍ସନ୍ ଦିଆ ସରିଗଲାଣି ଏବଂ ଆମେ ତା'ର ଓଭର ଟ୍ୟାଙ୍କକୁ ଆଉ ଗୋଟିଏ ନିହାତି 2 ୱିକ୍ସ ଭିତରେ ଆମେ ଫୁଲ୍ ଫ୍ଲେଜ୍ ଚାଲୁ କରିକିରି ଆମେ ଲୋକମାନଙ୍କୁ ଫୁଲ୍ ପାଣି ଦେଇଦେବୁ, ଖରାଦିନ ପୂର୍ବରୁ ସେ ସମସ୍ୟା ସମାଧାନ ହୋଇଯାଇଥିବ ସମ୍ପୂର୍ଣ୍ଣ ରୂପେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ଥିବା ପାନୀୟ ଜଳ ପ୍ରକଳ୍ପ ଚାଲୁ କରାଯାଇପାରନ୍ତା, ତାହେଲେ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଦୂର ହୋଇପାରନ୍ତା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।